ଫ୍ରାଏଡ଼୍ ମୋମୋ ବୋଲି ଭାବୁଛନ୍ତି ନା? ଜମା ନୁହଁ, ପୁରାପୁରି ଗୋଟେ ନୂଆ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ଦେଖିବାକୁ ଯେମିତି ସୁନ୍ଦର, ସତରେ ପୁରା ଖାଇବାକୁ ମଧ୍ୟ ସେତିକି ମଜା ଲାଗିବ। ଏତେ ସଫ୍ଟ, ଏତେ ମୁସମୁସିଆ ଯେ ପାଟିରୁ ଦଉ ଦଉ ଗୁଣ୍ଡ ହେଇଗଲା ଭଳି। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ କିଛି ମଇଦା ନେଇଯାଇଛି, ସୁଜିକୁ ମଧ୍ୟ ନେଇଯାଇଛି। ମଇଦା ଯେତିକି ନେବେ, ସୁଜି ତା'ର ଅଧା ନେବେ। ଆଉ ଏଇଠି କିଛି ତେଲ ପକାଇ ନେଉଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ କିଛି କଳା ଜିରା ମଧ୍ୟ ପକାଇ ନେବା ଆଉ ପକାଇ ଭଲ ଭାବରେ ୟାକୁ ମିଶାଇ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଆଉ ୟାକୁ ଅଧଘଣ୍ଟା ପାଇଁ ସେଇ ଡୋକୁ ଛାଡ଼ିଦେବା ଆମେ ଘୋଡ଼େଇକି। ତା ଭିତରେ ଆମେ କିଛି ମସଲା ଚାଲନ୍ତୁ ପ୍ରିପେୟାର କରିନେବା। ଏଠି ମୁଁ ତେଲ ରଖି ନେଇଛି ଆଉ ତେଲରେ ଦୁଇଟି ପିଆଜ ପକାଇ ନେଉଛି। ପିଆଜଟି ହାଲକା ଭାଜି ହେଇଗଲା ପରେ ଆମେ ରଖିଥିବା ଗ୍ରେଟେଡ଼ ଆଳୁକୁ ନେଇଯାଇଛି ମୁଁ, ବା କୋରା ଆଳୁକୁ ଏଇଠି ନେଇଯାଇଛି। ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହିସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ରଖିଥିବା କସ୍ତୁରୀ ମେଥିକୁ ନେଇଯିବା ଆଉ କିଛି ଗୁଣ୍ଡ ମସଲାକୁ ନେଇଯିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଗରମ ମସଲାକୁ ମୁଁ ନେଇଯାଇଛି। ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ରଖିଥିବା ଛେନାକୁ ନେଇଯିବା। ଛେନାକୁ ପକାଇ କିଛି ଚାଟ୍ ମସଲା ପକାଇ ନେବା। ଏହି ସବୁକୁ ଭଲ ଭାବରେ ମିକ୍ସ କରି ଗୋଟେ ବାଉଲକୁ ଅଲଗା କାଢ଼ି ନେବା। ବର୍ତ୍ତମାନ ଅଧଘଣ୍ଟା ପରେ ସଫ୍ଟ ଡୋଟା ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ଛୋଟ ଛୋଟ ପୁରୀ ବେଲିଲା ଭଳି ଛୋଟ ଛୋଟ ବଲ୍ ନେଇଯିବେ ଆଉ ତାକୁ ପୁରୀ ବେଲିଲା ଭଳି ବେଲି ନେବେ। ୟାକୁ ଧରି ଆମେ ପୁର ଦେଇ ନେବା। ଦେଇ ଆମେ ଭଲ ଭାବରେ ୟାକୁ ବନ୍ଦ କରିନେବା। ସେପ୍ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେମିତି ବି କରିପାରିବେ। ସିଙ୍ଗଡ଼ା ଭଳି କରନ୍ତୁ, ଆଇଦର ମୋମୋ ଭଳିଆ କରନ୍ତୁ, ଯେଭଳି ବି କରିବେ ଆପଣଙ୍କ ହିସାବରେ କରିବେ। ଏଇଠି ମୁଁ ଏଇଭଳି କରିନେଇଛି। ଆଉ ୟାକୁ ବର୍ତ୍ତମାନ ଛାଣି ନେବା। ଆଉ ଏହାକୁ ପୁରା ଗ୍ୟାସ୍କୁ ସିମ୍ କରିକି ଛାଣିବେ, ନଚେତ ଏହା ଭଲ ଭାବରେ ଭାଜି ହେବନି ଆଉ ଭିତରଟା ବି ସିଝିବନି। ଏହା ବର୍ତ୍ତମାନ ଧୀରେ ଧୀରେ ହେଇଗଲାଣି, ଏହା ରେଡ଼ି ହେଇଯାଇଛି। ତ ୟାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ସତରେ ରେସିପିଟି ବହୁତ ହି ବଢ଼ିଆ, ଥରେ ନିଶ୍ଚୟ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। Thank.